ଭକ୍ତ ପାଣି ନାଇଁ କି ଆମେ ଆସିଲୁ କେଉଁଠୁ ବ୍ରହ୍ମପୁରରୁ ଦିଗପହଣ୍ଡି ଦିଗପହଣ୍ଡିରୁ ବର୍ତ୍ତମାନ ତପ୍ତ ପାଣି ଆମେ ଆସିଛୁ ତପ୍ତପାଣିର ଝରଣା ମୁଖଟା କେଉଁଠି କିଏ ଜାଣିନାହାନ୍ତି କିନ୍ତୁ ଏ ତଳକୁ ଯାଇକି ତଳକୁ ମାନେ ତାପରେ ସପ୍ଲାଇକୁ ଯାଉଛି ଏମିତିକି ଯାଏ ଝରଣା ଯେଉଁ ରହୁଛି ସେପଟେ ଆମେ ଆସିଛୁ ଗୋଟେ ଏଇଟା ତପ୍ତ ପାଣିକୁ ନାଇଁ ତ ଉପରକୁ ଛାଡ଼ୁନାହାନ୍ତି ଆମକୁ ସମୁଦ୍ର ବ୍ରହ୍ମପୁରରୁ ଆମେ ଆସିଲୁ ଦିଗପହଣ୍ଡି ଦିଗପହଣ୍ଡିରୁ ଆମେ ସିଧା ତପ୍ତ ପାଣି ଆସିଛୁ ବର୍ତ୍ତମାନ ଉଷ୍ଣ ପ୍ରସବଣକୁ ଏଇଠି ଦେଖୁଛୁ ପ୍ରାକୃତିକ ପରିବେଶ ବାବା ନୀଳକଣ୍ଠ ମହାଦେବଙ୍କ ମନ୍ଦିର ସୋମୁ ଆଗକୁ ପଳେଇଲାଣି ଏବେ ଆମେ ଆସିଯାଇଛୁ ଜିରାଙ୍ଗରୁ ବୌଦ୍ଧ ସ୍ତୁପ ହେରିକା ଦର୍ଶନ କରି ଦେଖିସାରି ବର୍ତ୍ତମାନ ଆମେ ଆସିଛୁ ଖସଡ଼ା ଜଳପ୍ରପାତକୁ ଖସଡ଼ା ଜଳପ୍ରପାତରେ ଏତେ ଜଳ ନଥାଏ କିନ୍ତୁ ବର୍ଷା ଯୋଗୁଁ ଜଳ ଭର୍ତ୍ତି ହୋଇଯାଇଛି ଆଉ ବହୁତ ଜୋର ସ୍ରୋତ ଏଥିରେ ଆସୁଛି ବହୁତ ଗଭୀର ଏଥିରେ ଅଛି।